ଏଇଟା ନାକସାଙ୍ଗ ଗୋଟେ ଧରିଥିଲୁ, ଏଇଟା ଏଇଟା ଯାଇଥିଲୁ ଆମେ କ୍ୟାନ୍ସର ୱାର୍ଡ଼ ପାଖେ ଗୋଟେ କ୍ୱାର୍ଟରରେ, ଏଇଟା ନାକସାଙ୍ଗ ଗୋଟେ ଧରିଛୁ, ଛୋଟ ଛୁଆ ବାକି ତାର ବି ବହୁତ ଜେହର ଅଛେ, ଆଉ ସାପ ମାନଙ୍କୁ ମାରବ ନାଇଁ, ଆଉ ଯେନ୍ସି ସାପ ହଉ ଜେହର ଥଉ କି ନାଇଁ ଥଉ ଏନ୍ତା ଗ୍ଲୋଭ୍ସ ପିନ୍ଧିକରି ସାପ ମାନେ ଧରବ ନିଜର ସେଫ୍ଟି ଲାଗି, ଆଉ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ, ବହୁତ ମାତ୍ରାରେ ଭାଇରାଲ ବି କରବ, ସବସ୍କ୍ରାଇବ ବି କରବ, ଆଉ ସାପ ଜାତିକେ ମାରବ ନାଇଁ, ସେମାନଙ୍କୁ ବଞ୍ଚେଇକି ରଖବ, ଆଉ ଏଇଟା ଆମେ ଜଙ୍ଗଲକେ ଛାଡ଼ି ଆଇଛୁଁ। ତାର ବି ବହୁତ ଝେର ଅଛେ, ଚାବା ବୋଲେ ଏ ପୁରା ବାକି ନାଇଁ ଭାବ ଛୁଆ ବୋଲି କରି, ତେନା ମୁଇଁ ଗ୍ଲୋଭ୍ସ ପିନ୍ଧିଯାଏ ବୋଲି କରି ମୁଇଁ ଏଇଟା ରିକ୍ସ ଉଠେଇଯାଏ, ଇଟା ଇଟା ଇତାର ବି ପୁରା ଦେଖ ପୁରା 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 ବହୁତ ଝେର ଅଛେ। ଆଉ ବର୍ଷା ବି ହଉଛେ, ଆଉ ଏଟାକୁ ଆମେ ଜଙ୍ଗଲରେ ଛାଡ଼ିଦେଉ, ଚାବା ଲାଗି କେନ୍ଦା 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 ପୁରା ପୁରା କୋଉ କରିଛୁ। ଆଉ ସାପ ଚାବଲେ ଚେରମୁଲିଆ ଔଷଧ ଗୁଣିଆ ଚକଡ଼ରେ ନାଇଁ ରହବ, ଆଉ ଚେରମୁଲିଆ ଔଷଧ ନାଇଁ ଖାଇବ, ପୋକା ଝୁଆରେ ନାଇଁ ରହବ, ଡାଇରେକ୍ଟ ମେଡ଼ିକାଲ ହେଇଯିବ, ଆଉ ମେଡ଼ିକାଲ ତାର ଆଣ୍ଟିବାୟୋଟିକ୍ ଅଛେ, ଆଉ ମେଡ଼ିକାଲ ନାଇଁ ଭଲ ହେଇପାରବ। ଲଗାତାର ତ ଆଚ୍ଛା ଦେଖିବା।